ଆଜି ହେଉଛି ବାବା ଚନ୍ଦନେଶ୍ୱରଙ୍କର ମହା ଚଡ଼କ ଯାତ୍ରା ବା ଯେଉଁ କଜାଯାଉଛି ଯେ କି ବାବାଙ୍କର 13 ଦିନ ଚାଲିଥିବା ମହା ଚଡ଼କ ଯାତ୍ରା ଆଜି ହେଉଛି ଶେଷ ଦିନ ଅର୍ଥାତ ଆଜି ହେଉଛି ପାଟ ଯାତ୍ରା ଆପଣମାନେ ଦେଖୁଥିବେ ଭକ୍ତମାନେ ଯେଉଁ ବାବା ଚନ୍ଦନେଶ୍ୱରଙ୍କର ଯେଉଁ ଆଜ୍ଞାମାଳ ଦ୍ୱାରାକୁ କୁହାଯାଏ ଯେଉଁଟାକୁ ନେଇକି ଯେଉଁ ହାକାଣ୍ଡ ପୋଖରୀରୁ ଭକ୍ତମାନେ ଯେଉଁମାନେ ଆସନ୍ତି ସେମାନେ ମାନସିକ ରଖିଥାନ୍ତି ବା 13 ଦିନ ଯେଉଁ ଉପବାସ କରିଥାନ୍ତି ସେ ଉପବାସ ଭାଙ୍ଗିବାର ଆଜି ହେଉଛି ଶେଷ ଦିନ ଆପଣମାନଙ୍କୁ ଯେଉଁ ଚିତ୍ର ଦେଖାଉଛି ହେଉଛି ଦେଖନ୍ତୁ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ବାବାଙ୍କ ପାଖରେ ଯେଉଁଭଳି ଏବେ ମାନସିକ କରିଥାନ୍ତି ସେ ମାନସିକ ପୁକ୍ତ ପ୍ରାୟ ହେଉଛନ୍ତି ସେ ଭକ୍ତମାନେ ଯେଉଁମାନେ କି ଦେହରେ ଶହ ଶହ କଣ୍ଟା କଣ୍ଟା ଲଗାଇ କଣ୍ଟା ବିଧ କରି ସେମାନେ ବାବାଙ୍କ ପାଖରେ ସେମାନେ ମାନସିକ ରଖିଥାନ୍ତି ଏବଂ 13 ଦିନ ପରେ ଅର୍ଥାତ୍ ନୀଳ ପର୍ବର ପରଦିନ ଏବଂ ମହାବିଶୁବ ସଂକ୍ରାନ୍ତିର ପୂର୍ବ ଦିନ ସେମାନେ ମାନସିକ ପୂରଣ କରିବା ପାଇଁ ବାବାଙ୍କ ପାଖକୁ ଯାଇଥାନ୍ତି ଏବଂ ତାଙ୍କ ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ପୁରା ଭକ୍ତମାନେ ସେମାନେ ଲଗାଇଥାନ୍ତି ଏବଂ ଏଭଳି ଭାବେ ଯେଉଁ ଭକ୍ତମାନେ ଅଛନ୍ତି ସେମାନେ ସିଧାସଳଖ ଯାଇ ଆଜି ହାକାଣ୍ଡ ପୋଖରୀରୁ ଆଜ୍ଞାମାଳ ଆଣିବା ପରେ ତ କ'ଣ ହେଉଛି ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଆଜ୍ଞା କେମିତି ମୋ ମାନସିକ ଥିଲା ମୁଁ ସବୁ ବର୍ଷ ମାରେ ଏମିତି କଣ୍ଟା ସବୁ ବର୍ଷ ମାରେ ମୋର ବହୁତ ମାନେ କୌଣସି କଷ୍ଟ କଷ୍ଟ ନାହିଁ କି କିଛି ନାହିଁ କିଛି କଷ୍ଟ ହୁଏନି ବାବାଙ୍କ ଦ୍ୱାରା କିଛି କଷ୍ଟ ହୁଏନି ଆପଣ ଏତେ କୌଣସି କଷ୍ଟ ହୁଏନି ସବୁ ବର୍ଷ ମାରେ କୌଣସି କଷ୍ଟ ହୁଏନି କୌଣସି କେତେ କିଲୋମିଟର ଏବେ ଚାଲିବା ପାଇଁ ପଡ଼େ ଆପଣମାନେ କେତେ କିଲୋମିଟର ଏମିତି ଚାଲିବା ପାଇଁ ପଡ଼େ ମୁଁ ସବୁ ଦେଇକି ମୁଁ ସବୁ ବରାବର ମାରେ ମୁଁ କେତେ କିଲୋମିଟର ଏବେ ଚାଲିକି ଯିବା ପାଇଁ ପଡ଼େ 2.5 କିଲୋମିଟର ଦେଖୁଥିଲେ ଚିହ୍ନ ଶୁଣିଥିଲେ 2.5 କିଲୋମିଟର 2 କିଲୋମିଟର ଭକ୍ତମାନେ ସେମାନଙ୍କର ମାନସିକ ପୂରଣ କରିବା ପାଇଁ ବାବା ବସିଥାନ୍ତି କେବଳ ଏଇଭଳି ଏଭଳିଆ ସୁଶୀଲ ଦୃଶ୍ୟ କରି ସେମାନେ ସମସ୍ତେ ବାବାଙ୍କ ପାଖରେ ଯେଉଁ ମାନସିକ କରିଥାନ୍ତି କେବଳ ନିଜ ଲୋକଙ୍କର ନୁହେଁ ପରିବାର ପାଇଁ ନୁହେଁ ସାରା ବିଶ୍ୱବାସୀ କେଉଁଭଳି ଭାବେ ମଙ୍ଗଳ ରହିବେ ସମସ୍ତଙ୍କ ଭଲରେ ରହିବେ ସେଥିପାଇଁ ଏଭଳି ଭାବେ କାର୍ଯ୍ୟ କରିଥାନ୍ତି ଏବଂ ଆଜି ହେଉଛି ପାଟଯାତ୍ରା ଯିଏକି ଶହ ଶହ କଣ୍ଟା ଦେହରେ ବିଧ କରିଥିଲେ ମଧ୍ୟ କୌଣସି ପ୍ରକାର କଷ୍ଟ ସେମାନଙ୍କୁ ଜଣାପଡ଼େ ନାହିଁ ଏବଂ ବାବାଙ୍କ ପାଖକୁ ଯେଉଁଟା କହିବା କଥା ଯେହେତୁ ବାବାଙ୍କ ପାଖରେ ମାନସିକ ରଖିଛୁ ଯେହେତୁ କଷ୍ଟ ନ ସହିଲେ ବା କଷ୍ଟ ନ କଲେ କୌଣସି ପ୍ରକାର ଫଳପ୍ରଦ ହୁଏ ନାହିଁ ଆଚ୍ଛା କ'ଣ କହିବେ ଏ ପାଠ ପଢ଼ିବାରେ ସାମିଲ ହେଉଛନ୍ତି ଆଜି ହେଉଛି ବାବାଙ୍କର ଶେଷ ଯାତ୍ରା ଆଜ୍ଞା ଏଇଟା ଆମର ମୁଁ ଦେଖୁଛି ମୋ ଜନ୍ମ କାଳ ଦେଖୁଛି ଏଇଟା ବାବାଙ୍କର ଯେଉଁ କଣ୍ଟା ମାରିଛନ୍ତି ଏଇଟା ବାବାଙ୍କର ଆଶୀର୍ବାଦ ଆଉ ଏଇଟା କଷ୍ଟ କିଛି ଜଣାପଡ଼େନି କିନ୍ତୁ ବାବାଙ୍କର ଆଶୀର୍ବାଦ ନହେଲେ କିଛି ଇମ୍ପସିବୁଲ୍ ନୁହେଁ ବାବାଙ୍କର ଆଶୀର୍ବାଦ ନ ରହିଲେ ଏସବୁ କାମ କରିବା ସହଜ ନୁହେଁ ବୋଲି ଯାହା ଭକ୍ତମାନେ କହୁଛନ୍ତି ତାହେଲେ ଆପଣମାନେ ଦେଖୁଛନ୍ତି ପାଖାପାଖି ଯେଉଁ ହାକାଣ୍ଡ ପୋଖରୀରୁ ଆଜ୍ଞାମାଳ ନେଇ ସେମାନେ ବାବା ଚନ୍ଦନେଶ୍ୱରଙ୍କ ପୀଠକୁ ଯାଇଥାନ୍ତି ସେଠାରୁ ଦୂରତା ପାଖାପାଖି 4 କିଲୋମିଟର ଦୂର ଏବଂ ସେହି ସମୟରେ ଭକ୍ତମାନଙ୍କୁ କଠିନ ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ସମସ୍ତେ ମଧ୍ୟ ବାବାଙ୍କ ଆଶୀର୍ବାଦରୁ ବାବାଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ସେମାନଙ୍କୁ କଷ୍ଟ ହୁଏ ନାହିଁ ଇଏ ହେଉଛନ୍ତି ସେହି ଭକ୍ତ ଯିଏକି ମାନସିକ ଧରି ଦେଖୁଥିଲା ଆଗରେ ଝୁଣା ଅଛି ତା ସହିତ ଦେହ ସାରା ଭିତରେ କଣ୍ଟା ଦେହରେ ଲଗାଯାଇଛି ଏବଂ ସେମାନେ ଖୁସି ଖୁସିରେ ନାଚି ନାଚି ବାବାଙ୍କୁ ସ୍ମରଣ କରି ସେମାନେ ବାବାଙ୍କ ପାଖରେ ସେମାନଙ୍କ ମାନସିକ ଶେଷ କରିବା ପାଇଁ ଯାଉଛନ୍ତି ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସାହି ପରିଷଦରୁ ଆରମ୍ଭ କରି ରାଜ୍ୟର ଆମ ଛତିଶଗଡ଼ କୁହନ୍ତୁ ପଶ୍ଚିମବଙ୍ଗ କୁହନ୍ତୁ ଏବଂ ଅନ୍ୟାନ୍ୟ ପଡ଼ୋଶୀ ଜିଲ୍ଲାମାନଙ୍କରୁ ଭକ୍ତମାନେ ବହୁ ସମୟରେ ଆସନ୍ତି ଆଜ୍ଞା କ'ଣ କହିବେ କେତେ ଇଏ ମାନସିକ କେତେ ଦିନର ଇଏ ମାନସିକ କେତେ ଦିନର କେତେ ବାଟରୁ ଆସିଲେଣି କେତେ ବାଟରୁ ଆସିଲେଣି ଆପଣ ବହୁତ କଷ୍ଟ ହଉଛି ପୁରା ହଁ ତେଣୁ ମାନସିକ ପୂରଣ କରିବା ପାଇଁ ସେ କଣ୍ଟା ଫୋଡ଼ିଛନ୍ତି ଆହୁରି 20 ବର୍ଷ କଣ୍ଟା ଫୋଡ଼ିବେ ହଁ ଏବଂ